ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କାହିଁକି ମୋ ଭଉଣୀ ଯେଉଁ ଆଇଟମ୍ ପସନ୍ଦ କରେନି, ସେ ଆଇଟମ୍ ରୋଷେଇ କରିକି ତାକୁ ଖାଇବାକୁ ଦେଲି, ଆପଣମାନେ ଶୁଣନ୍ତୁ। ଗୋଟିଏ ତା ଜନ୍ମଦିନରେ ସେ ଚକୋଲେଟ୍ ବହୁତ ସାରା ତାକୁ ମିଳିଥିଲା। ମୁଁ ତାକୁ କହିଲି, ମୋତେ ଗୋଟେ ଚକୋଲେଟ୍ ଦେବୁ, ଗୋଟେ ନୁହଁ। କହିଲା, ହଉ ଠିକ୍ ଅଛି ଦେଇ, ଗୋଟେ କାହିଁକି? ମୁଁ ତୋତେ, ତୁ ମୋ ଭଉଣୀ, ମୁଁ ତୋତେ ଦେବିନି? ସାନ ଭଉଣୀ ହେଇକି ଏତେ ଚତୁରାଣୀ କଲା। ମୋତେ କହିଲା, ମୁଁ ଏଇଠି ରଖୁଛି, ତୋର ଅଧାକୁ ମୋର ଅଧା। ମୁଁ କହିଲି, ହଉ ଠିକ୍ ଅଛି। ସେ ସେଇଠୁ କ'ଣ କରିଛି, ମୋତେ ଲୁଚେଇକି ସବୁ ଚକୋଲେଟ୍ ନେଇକି ଖାଇ ଦେଇଛି। ମୁଁ ସେଠୁ କ'ଣ କଲି, ବହୁତ ମନ ଦୁଃଖ କଲି। ମୁଁ କହିଲି, ସାନ ଭଉଣୀ ହେଇକି ମୋ ଠାରୁ ଅଧିକା ଚାଲାକ ହେଲା। ସିଏ ଚତୁର ପଡ଼ିଲା, ମୁଁ ବୋକା ପଡ଼ିଲି। ଲୋକ ଯେଉଁ କୁହନ୍ତି, ଅତି ଚତୁର ହେଲେ କୁଆ ଅଇଁଠା କରେ। ମମି ସେଇଠୁ କହିଲା, ଝିଅ, ଆଜି ତୁ ରୋଷେଇ କରିବୁ। ମୁଁ ଜାଣିଛି ସେ ପୋଇ ତରକାରୀ ଖାଏନି। ମୁଁ ସେଇଠୁ କ'ଣ କଲି, ପୋଇ ତରକାରୀ କ'ଣ, ଭେଣ୍ଡି ତରକାରୀ ଆଜି କରିଦେବି। ଭେଣ୍ଡି ତରକାରୀ ସେ ବିଲକୁଲ ବି ଖାଏନି। କହିବ, ମୋତେ ଭଲ ଲାଗେନି, ମୋତେ ଆଡ଼ୁ ସାଡ଼ୁ ମୁଁ କରିଦେଉଛ, ମୁଁ ଖାଇବିନି। ସେଥିପାଇଁ ଆଜି କ'ଣ କଲି, ଫ୍ରିଜରୁ ଭେଣ୍ଡି ଥିଲା, ଭେଣ୍ଡି ଆଣିକି କାଟିକି ଛୋଟ ଛୋଟ କରିକି ଆଳୁ ଭେଣ୍ଡି ତରକାରୀ କରିଦେଲି। କ'ଣ କରେ, ବେସର ଦେଇକି ତରକାରୀ କଲେ ତ ସେ ବିଲକୁଲ ବି ଖାଇବନି। ସିଏ ବେଶୀ ଚତୁର ଦେଖିଲା। ତାପରେ କ'ଣ କଲି, ତାକୁ ରୋଷେଇ କରିଦେଇ ଖାଇବାକୁ ଦେଲି। କହିଲା, ମୁଁ ବିଲକୁଲ ଖାଇବିନି। ତାପରେ ଦେଖନ୍ତୁ, ଚକୋଲେଟ୍ଟି କାହିଁକି ମୁଁ ରାଗିଲି। ଦେଖ, ଚକୋଲେଟ୍ଟି ମୁଁ ଧରିଲି ଫାଷ୍ଟ। ସେ କହିଲା, ଦେଇ, ତୁ କାହିଁ ଧରୁଛୁ? ତୁ ଏଠି ଥୋଇଦେ, ଆମେ ମିଶିକି ଖାଇବା। ତାପରେ କ'ଣ କଲା, ମୋତେ ଗୋଟେ ଦେଇ ସେ ତାର ସବୁ ନେଇଗଲା। ଏତେ ଚତୁର ହେଲେ ହେବ କି? ଭଉଣୀମାନେ ବହୁତ ବଦମାସ।